ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयति गिरिं यत्कृपातमः वन्दे परमानन्दमाधवम्। निगमकल्पतरोर्गलितं फलं मूकं मुखादमृतद्रवं संयुतं पिबत भागवतं रसमालयं मुहुरहो रसिका भुवि भावुकः। नमोई नृसिंहचरण अनादि परम कारण যাহার আদি মধ্যে অন্তে বিচার ন ঘটে জগতে ইন্দ্রিয় অর্থ ন জানন্তি সত্য যে নিত্য প্রকাশন্তি আনন্দ মনে দেবসার ব্রহ্মাণ্ড করা সে বিস্তার যার স্বরূপ হৃদে চিন্তে দেবেদ পুরুষ ন জানন্তি মৃত্তিকা বিকার যেমন্ত জল নলে সুযন্ত্রিত রূপ রূপ স্থিতি তিনি জাহাজ গরে অনুমানী স্বভাবে নহে যে মন্ত এ সংখ্যা যোগীঙ্কর মত আত্মা প্রকাশে জন্ম হই নিরতে কবুলাই সত্য পরমানন্দ হরি যাহা ভাবিলে ভবুতরি তার চরণে নিত্য ধ্যান করিতরন্তি সুজ্ঞজন সে হরি পাদ হৃদে ধরি প্রবন্দে গীত নাদ করি অশেষ জগত রহিতে বন্দই দাস জগন্নাথী নির্মল মুনিঙ্কর মতে হরিচরিত ভাগবতী কহিবি অছি যেতে গুণ সুজনে সাবধানে শুণ কপট ধর্ম যার নাহি স্বভাবে শাস্ত্র সে বোলাই সে সাধু জনঙ্কর ধর্ম মায়া বর্ধিত শুভ কর্ম সে ধর্ম যে অনুমানী এণ সংসারে যেতে জ্ঞানী তাঙ্ক বিচারে বস্তু যেতে কহিবা শুণ এক চিতে
ଲକ୍ଷ ଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତତି ବ୍ରହ୍ମଚାରୀ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ ହୃଦରେ ବସାଇ କ୍ଷଣ ଅନାଦି ପ୍ରଭୁ ନାରାୟଣ ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ ଏ ଭଗବତର ମହିମା କେ କହି ପାରେ ଗୁଣ ସୀମା ସକଳ ଦେବ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ ସୁଖ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗ ଉପେକ୍ଷୀ ତ ସେ ଅଧର ପାନ କଲେ ଭିତରେ ସୁରଙ୍ଗ ଦେଖିଲେ ତହିଁ ଗଲିଲା ରସ ସାର କିଏ ବା ଦେବା ପଟାନ୍ତର ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିଅନକ୍ଷଣେ ଆନନ୍ଦେ କର ସୁଧା ପାନ ଯେଣୁ ପାଇବ ଦିବ୍ୟ ଜ୍ଞାନ ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହି ଏବେ ଶୁଣ ସାଧୁ ଜନେ ହରିଚରିତ ଶୁଦ୍ଧ ମନେ ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନମି ଶରଣ୍ୟ କଳିର আগমন দেখি মুনিয়ে স্বস্থান উপেক্ষী সৈনিক আদি মুনিগণে মিলিলে নমি শরণ্যে কলি কলু সে ভয় করি একান্তে মুনি বিচারি সংকল্প করি এক তুলে সমস্তে যজ্ঞ আরম্ভিলে জানন্তি শুভে সব দীক্ষা স্বর্গপূর্বর্গে কলে ইচ্ছা সকলে মিলি প্রাতকালে কর্ম সাধিলে জ্ঞান বলে
ସୁତମୁନିଙ୍କୁ ମଧ୍ୟ କରି ସକଳେ ବସିଲେ ଆବୋରି। ସକଳ ମୁନି ସୁଧମଣି କହନ୍ତି ଅମୃତ ବଚନି। ସୁତ ଶୁଣ ସାବଧାନେ ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାଷ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ସର୍ବେ ଯେ ଥିଲେ ବ୍ରହ୍ମ ମୁନି ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ଦେବ ପୁରାଣ ଯେତେ କହି। ବ୍ୟାସ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ବ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଜୀବର ତରିବ ଯେ ମନ୍ତେ। ତେଣୁ ଅଟଇ ବିଷ୍ଣୁ ମାୟା କହ ଆମ୍ଭର ଯେତେ ଦୟା। ଏକଲି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ। ସ୍ୱଭାବେ ମନ୍ଦ ବୁଦ୍ଧି ଅନ୍ତି ପ୍ରାଣୀଙ୍କି ଉପଦ୍ରବ ଚିନ୍ତି। ଯୁଗ ବ୍ୟବହାର ପରିମାଣୀ ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦରି ତୁମ୍ଭ ଚିତେ। କହ କେମନ୍ତ ପ୍ରାଣୀଙ୍କର ଏ ଘୋର ମାୟାରେ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି। ତୁମ୍ଭେ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହି ତଳେ। କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସୁସମୁତ। ଯେହେତୁ କହ ସୁଧ ଚିତେ ଆମ୍ଭେ ପଚାରୁ ଜନହିତେ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତର ପଥ ପଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯାଭୟୁ ଜୀବ ଯେତେ ଜହରେ ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ର କରି ପତିତ ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ଗୁଣ କ୍ଲେଶ ପୁଣ୍ୟ ଭଜନ୍ତି ଏକ ଏକେ। କଳି କଲୁଷ ନ ଲାଗଇ କେବା ନକ୍ତରେ ଏହା ଗାଇ। ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ଯବନେ। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତାରେ। କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଭୋମୁନି କରୁ ତୁମ୍ଭେ ଦୟା। ଆମର ପୂର୍ବକ ପୁଣ୍ୟ ଫଳ ସଙ୍ଗ ହୋଇଲୁ ତୁମ୍ଭେ ମେଳ। ଏ ଭୟଙ୍କର କଲି କାଲେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଇଁ ବର ତୁମ୍ଭେ ପାର ହୋଇତେ ଯେନେ କର୍ଣ୍ଣଧାର।
ସେ ହରି ଭକତ ସୁବତ୍ସଳ ସର୍ବଦେବଙ୍କ ଆଦି ମୂଳ ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ସେ କଥା କହୁ ମୁନିବର ସଞ୍ଚୟ ହେଉ ଦୂର ଆତ୍ମାର ମାୟ ଯୋଗ ବଳେ ବିହରେ ଅବନି ମଣ୍ଡଳେ ତାର ମହିମା ଶୁଣି ନିତ୍ୟ ତୋଷଣ ଲଭେ ଆମ୍ବଚିତ ଜିହାଜେ ସନେ ସୁଧା ରସ ବିପନ୍ତେ ନୁହଇ ସନ୍ତୋଷ ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି ହେମନ୍ତ ନେମିଷ ବନସ୍ତେ ସକଳ ମୁନିଙ୍କ ଅଗ୍ରତେ ସୈନିକ ଆଦି ମୁନି ଗଣ ଯେ ପ୍ରଶ୍ନ କଲେ ଜଣେ ଜଣ ନିର୍ମଳ ବିଷ୍ଣୁ ସୁରଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହି ଦାସ ଜଗନ୍ନାଥ ଘୋର ଭବ ଦୁସ୍ତରରୁ ଉଦାର ବାଞ୍ଚା କଳ୍ପତରୁ ଇତି ଶ୍ରୀ ମହାଭାରତ ମହାପୁରାଣେ ପାରମହଂସ ସଂହିତାୟ वैवासिक्य प्रथम स्कंद मैमिषियोपाख्यानि ऋषि प्रश्नो नाम प्रथम अध्याय